ସେମାନେ ବୋଧେ ସରବତ ପିଇବାକୁ ଗଲେ ଆଉ ସେ ବାହାଘର କରିବେ ଆଉ ଖାଲି ପେଟରେ ରହିବେ ନା ସରବତ ପିଇକି ଆସିବା ଦରକାର। ଚାଲୁନୁ କୋଉଠି ଖାଇବା? ଏ ଯୋଉଠି ଖାଉଥିଲି ସେଇଠି ଖାଇବା। ଆଉ କୋଉଠି?
ସେ ମୁଦି ଆଇଲାନି ତ ଏଇ ଯେଉଁ କ'ଣ ବଣିଆ ଦୋକାନରୁ ଆଇଲା ତ ମା କିଏ ନେଇକିନା ଆସିବେ। ସେମାନେ 12ଟା ବେଳକୁ ଆସିବେ। ଆମେ ଯାଉଛୁ ଖାଲି ଭୋଜି ଖାଇବାକୁ ନା। ହଁ ହଁ ଆଉ ବ୍ୟାଣ୍ଡ